ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାଏ ମୁଡ଼ିକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ନୋ ଓନିଅନ୍ ନୋ ଗାର୍ଲିକ୍ ଭର୍ସନ୍ର ବିରିୟାନୀ, ଯାହାକୁ କି ଆପଣ ସଂକ୍ରାନ୍ତି, ସୋମବାର ଏଇଭଳି ଉପାସ ଦିନମାନଙ୍କରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଦେଖି ନେବା ରେସିପି। ବିନା ପିଆଜ ରସୁଣର ବିରିୟାନୀ ପ୍ରସ୍ତୁତ ପାଇଁ ମୁଁ ଏଠାରେ ପନିରକୁ କ୍ୟୁବ୍ ସାଇଜ୍ କାଟିକି ରଖିଛି, 2 କପ୍ ଚାଉଳକୁ ଅଧଘଣ୍ଟା ଆଗରୁ ସୋକ୍ କରିକି ରଖିଛି, ଡାଲଚିନି, ଗୁଜୁରାତି, ପାନମଧୁରୀ, ଲବଙ୍ଗ, ଷ୍ଟାର ଆନାଇସ୍, ତେଜପତ୍ର ନେଇଛି, ଧନିଆ ପତ୍ର, ପୁଦିନା ପତ୍ରକୁ ଚପ୍ କରି ରଖିଛି, କିଛି ଅଦା କଞ୍ଚା ଲଙ୍କା ଛେଚିକି ରଖିଛି, କିଛି ବଟର୍ ନେଇଛି, ଲୁଣ ନେଇଛି, କଞ୍ଚା ଲଙ୍କା, ଟମାଟୋ, କାଜୁର ଅଦା ପକାଇ ଗୋଟେ ପେଷ୍ଟ କରିଛି, ତେଲ, ଦହି, ଜିରା ଲଙ୍କା ଗୁଣ୍ଡ, ଡାଲଚିନି, ଚାଟ୍ ମସଲା, ଗରମ ମସଲା, ହଳଦୀ, ଧନିଆ ପାଉଡ଼ର ଆଉ ଚିନି। ବର୍ତ୍ତମାନ ଆମେ ଗୋଟେ ପଟ୍ରେ ପାଣିକୁ ବଏଲ୍ କରିଦେବା। ସେଥିରେ ଆମେ ଆମର ଯେତେ ପ୍ରକାର ହୋଲ୍ ସ୍ପାଇସେସ୍ ଅଛି ସବୁକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଲୁଣ ପକାଇବା। 2 ଚାମଚ ତେଲ ଆଡ଼୍ କରିବା ଆଉ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାଉଳକୁ ଭଲ ଭାବେ ଘାଣ୍ଟି ଦେବା। ଚାଉଳଟା ଯେତେବେଳେ ଆମର 80% ଡନ୍ ହେଇଯିବ, ଆମେ ଗାଳିକି ସେ ରାଇସ୍ଟାକୁ ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମର ରାଇସ୍ ଡନ୍, ଆକୁ ଗାଳିକି ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ କିଛି ତେଲ ନେବା। ତେଲ ଗରମ ହେଲେ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନିଟା ଆମର ଭଲ ଭାବେ କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ସେଥିରେ ଆମର ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା, ହଳଦୀ ପାଉଡ଼ର ଆଡ଼୍ କରିବା, ଅଳ୍ପ ଟିକେ ପାଣି ଦେବା, କେୟାରଫୁଲି ଦେବା, ବେଳେବେଳେ ତେଲଟା ଛିଟକିଯାଏ। ଦେନ୍ ଗୋଟେ ସେକେଣ୍ଡ ତାକୁ ଘାଣ୍ଟିକି ଆମେ ସେଥିରେ ଆମର ଧନିଆ ପାଉଡ଼ର ଆଉ ଚାଟ୍ ମସଲା ଆଡ଼୍ କରିବା। ଦେନ୍ ଟିକେ ଫ୍ରାଏ କରିଦେବା ତାକୁ। ଦେନ୍ ଲୁଣ ଟେଷ୍ଟ ୱାଇଜ୍ ଆଡ଼୍ କରିବା। ଦେନ୍ ଆମର ଯେତେ ବି ହୋଲ୍ ସ୍ପାଇସେସ୍ ଥିଲା ସବୁକୁ ଆଡ଼୍ କରିବା। ଦେନ୍ ଅଦା ଆଉ କଞ୍ଚା ଲଙ୍କାର ଛେଚା ବି ଆଡ଼୍ କରିବା। ଦେନ୍ ଟମାଟୋ, ଅଦା, କଞ୍ଚା ଲଙ୍କା, କାଜୁର ପେଷ୍ଟ ଆଡ଼୍ କରିବା। ଭଲ ଭାବେ ତାକୁ ଫ୍ରାଏ କରିଦେବା ଜବ୍ ତକ୍ କି ଆମର ମସଲାରୁ ଅଏଲ୍ଟା ରିଲିଜ୍ ହେଇଯିବ। ବର୍ତ୍ତମାନ ଭଲ ଭାବେ ଆମର ମସଲାଟା କଷା ହେଇଯାଇଛି। ସେଥିରେ 2 ଚାମଚ କର୍ଡ଼ ଆଡ଼୍ କରିବା। ପୁଣି ଭଲ ଭାବେ ଫ୍ରାଏ କରିଦେବା। ବର୍ତ୍ତମାନ ଆମର ମସଲା ରେଡ଼ି। ପନିର ଆଡ଼୍ କରିବା। ଫ୍ରାଏ କରିକି ସେଥିରେ ଆମେ ଡାଲଚିନି ପାଉଡ଼ର ଆଡ଼୍ କରିବା। ଦେନ୍ ପାଣି ଦେଇକି, ଯେତିକି ଦରକାର ଗ୍ରେଭି ପାଇଁ ସେତିକି ପାଣି ଦେବେ। ପାଣି ଦେଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଏମିତି ଗୋଟେ ପ୍ୟାନ୍ଟେ ନେବା। ସେଥିରେ ପ୍ରଥମେ ତଳେ ଆମେ ଏମିତି ଭାତଟାକୁ ଦେବା, ଦେନ୍ ଉପରେ ପନିର ଗ୍ରେଭି ଦେବା। ପ୍ରୋସେସ୍ଟା ଆମେ ପୁଣି ଥରେ ରିପିଟ୍ କରିବା। ଭାତ ଦେବା, ଦେନ୍ ପନିର ଗ୍ରେଭି ତା ଉପରେ ଦେବା। ଏହିପରି ପ୍ରୋସେସ୍ରେ ଆମେ ଭାତ, ତା ଉପରେ ପନିର ଦେଇ, ତା ଉପରେ ଆମର କାଟିକି ରଖିଥିବା ଧନିଆ ଓ ପୁଦିନା ପତ୍ରକୁ ଦେବା। ଦେନ୍ କଭର୍ କରିବା ପାଇଁ କଭର୍ରେ ଆମେ ବଟର୍କୁ ଭଲ ଭାବେ ଘଷି ଦେବା। ଦେନ୍ ଗୋଟେ ଚାମଚ ବଟର୍ ଆମେ ସେଇ ଭାତ ଉପରେ ଦେବା। ତାକୁ ଏହିପରି ଘୋଡ଼େଇକି ଆମେ 10 ମିନିଟ୍ ଦମ୍ରେ ଦେଇଦେବା। ବର୍ତ୍ତମାନ ଆମର ନୋ ଓନିଅନ୍ ଗାର୍ଲିକ୍ ଭର୍ସନ୍ର ପନିର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.